ଦର୍ଶକ ବନ୍ଧୁ କେମିତି ଅଛନ୍ତି? ଆପଣ ଜାଣିଛନ୍ତି, ରାସ୍ତାରେ ଗୋଟିଏ ଛେଳି ମରିଲେ ଗୋଟିଏ ଟଙ୍କାର କ୍ଷତି ହୋଇଥାଏ। ଯଦି ଜାଣିନାହାନ୍ତି, ଆସନ୍ତୁ ଏହି ଭିଡ଼ିଓଟି ଦେଖନ୍ତୁ। ରାସ୍ତାରେ ଅନେକ ସମୟରେ ଗାଈ, ଛେଳି, କୁକୁର ଏମିତିକି ହାତୀ ମରିଯାଉଥିବା ଆପଣ ଦେଖିଛନ୍ତି, ଶୁଣିଛନ୍ତି। ଏଠି ରୋଡ୍ ଆକ୍ସିଡେଣ୍ଟରେ ଗୋଟେ ଛେଳିର ମୃତ୍ୟୁ ହେଲା। ସାରା ଗାଁ ଏକାଠି ହୋଇ ରାସ୍ତାକୁ ଆସିଗଲେ। ଆମ ଓଡ଼ିଶାର ହିଁ ଘଟଣା ଦର୍ଶକ ବନ୍ଧୁ, ଚାଲିଲା ଆନ୍ଦୋଳନ। ଆଉ ଏହି ଆନ୍ଦୋଳନ ପାଇଁ MCLକୁ, ମାନେ ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍କୁ 2,68,000 ଟଙ୍କାର କ୍ଷତି ହୋଇଗଲା। ପୁରା ମାମଲା ବିଷୟରେ ଆସନ୍ତୁ ଜାଣିବା। MCL ତରଫରୁ କୁହାଯାଇଛି କି ଏକ କୋଇଲା ବୋଝେଇ ଡମ୍ପର ଚକା ତଳେ ଆସି ଏକ ଛୋଟ ଛେଳିର ମୃତ୍ୟୁ ହୋଇଗଲା। ସ୍ଥାନୀୟ ଲୋକ 60,000 କ୍ଷତିପୂରଣ ପାଇଁ ମାଗିଲେ। ପଡ଼ୋଶୀ ଗାଁର କିଛି ଲୋକ ତାଲଚେର କୋଇଲା ଖଣିରେ 30 ସେପ୍ଟେମ୍ବର ସକାଳ 11:00 କାମ ବନ୍ଦ କରିଦେଲେ। ଚାଲିଲା ପାଟିତୁଣ୍ଡ। ମାମଲା ଏତେ ବଢ଼ିଗଲା କି ସିନିୟର ଅଧିକାରୀ ଓ ପୋଲିସଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଦ୍ୱିପହର 2:30 ପୁଣି କାମ ଆରମ୍ଭ ହୋଇଗଲା, କିନ୍ତୁ ଏହା ପୂର୍ବରୁ ବନ୍ଦ ପାଇଁ କମ୍ପାନୀକୁ 2.68 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସରକାରୀ ସମ୍ପତ୍ତିରୁ ମଧ୍ୟ 46 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। କମ୍ପାନୀ ଆଇନ ବିରୋଧରେ ଯାଇ କାର୍ଯ୍ୟ କରିଥିବା ବା ଆନ୍ଦୋଳନ କରିଥିବା ଲୋକଙ୍କ ବିରୋଧରେ FIR ଦେଇଛନ୍ତି। କୋଇଲା ଖଣିକୁ ସାଧାରଣ ଲୋକଙ୍କ ଯିବା ସମ୍ପୂର୍ଣ୍ଣ ବ୍ୟାନ୍ ଅଛି। ଏଠାକୁ କେବଳ ସେହିମାନେ ଆସିପାରିବେ ଯେଉଁମାନଙ୍କୁ ଆସିବାର ଅଧିକାର ଦିଆଯାଇଛି ବା ଯିଏ ଏଠାରେ ଅଧିକାରୀ ଅଛନ୍ତି। ଏଭଳି ଘଟଣା ହୁଏତ ବାରମ୍ବାର ଘଟୁଥିବ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପଶୁଙ୍କ ଜୀବନକୁ ନେଇ ଅନେକ ସମୟରେ କାହାର ଚିନ୍ତା ରହୁନାହିଁ। ତେଣୁ ଜୀବନ ପ୍ରତି ସମ୍ମାନ ରଖି ଅନ୍ତତଃ ପଶୁପକ୍ଷୀଙ୍କ ପାଇଁ ଦୟାଭାବ ପୋଷଣ କରିବା ଆବଶ୍ୟକ। ତା ସହ ଜନସଚେତନତା ଆହୁରି ବଢ଼ିବା ଦରକାର। କେଉଁଠି କିଭଳି ଆନ୍ଦୋଳନ କରାଯିବ ସେ ନେଇ ମଧ୍ୟ ସଚେତନ ରହିବା ଦରକାର ଆମ ଜନତା।